ବୋଉ ବାପା ଗାଲରେ ହାତ ଦେଇକି କାହିଁକି ବସିଛନ୍ତି? ତାଙ୍କର କଣ ହେଇଛି? ଆରେ ତୋ ବାପାଙ୍କର ଦାନ୍ତ ପୋକ ଖାଇ ବିନ୍ଧା ହଉଛି। ପୋକ ଖାଇକି ଦାନ୍ତ ବିନ୍ଧା ହଉଛି ତ? ଗାଲରେ ହାତ ଦେଇ ବସିଲେ କଣ ଭଲ ହେଇଯିବ? ହଁ, ଯାଉଛି ଦୋକାନରୁ ପୋକ ମରା ଔଷଧ ନେଇ ଆସିବି। ଗୋଟେ ପାନି ଖାଇଦେଲେ ତ ପୋକ ସବୁ ମରିଯିବେ। କଣ ମୋ ଦାନ୍ତ ପୋକ କାଟୁଛି? ହଁ, କିରେ ତତେ କିଏ କହିଲେ ମୋ ଦାନ୍ତ ପୋକ ଖାଇ ବିନ୍ଧୁଛି? ଆଉ ମତେ ନ ପଚାରିକି ଔଷଧ ଆଣିକି ମତେ ଦଉଛୁ? ହଁ, ଗୋଡ଼ିଟେ ବାଜି ଦାନ୍ତ ବିନ୍ଧା ହଉଛି। ହଁ, ଔଷଧ ଦେଖେଇଲୁ? ଆରେ ଦାନ୍ତ ବିନ୍ଧା ଔଷଧ ଆଣିଛୁ ନା ମତେ ମାରିବାକୁ ଔଷଧ ଆଣିଛୁ? ବହୁତ କହିଲେ ମୁଁ ତମ ଦାନ୍ତ ପୋକ ଖାଉଛି। ମୁଁ ତ ପୋକ ମୋର ଔଷଧ ଆଣିଲି, ମୁଁ କେମିତି ଜାଣିଲି ତମ ଦାନ୍ତ ପୋକ ଅଲଗା ଆଉ ଗଛ ପୋକ ଅଲଗା? ଏ ଗୋଡ଼ି କାହିଁକି ବାଜିବ? ପିଲାଦିନେ ଯା ଦାନ୍ତ ପୋକ ଖାଏ, ଡାକ୍ତର ଦାନ୍ତ ଓପାଡ଼ି ଯାଏ ବୋଲି ଡାକ୍ତରଖାନା ଯାଏନି, ବିନ୍ଧା ଅଧିକା ଖାଇ କମାଇ ଦିଏ। ହେଲେ ଆଜି ଡାକ୍ତରଖାନା ଯାଇ ସେ ପୋକ ଦାନ୍ତକୁ ଓପାଡ଼ିକି ଆସୁ। ଆରେ ମୋ ଦାନ୍ତ, ମୋ ଦାନ୍ତ ନାଇଁ, ମୁଁ ସେ ଦାନ୍ତ ଓପାଡ଼ିବାକୁ ଯିବିନି। ଏତେ ଜଲ୍ଦି କିଏ ପାଖୁଆ ହେଇଯିବ? ଆଜି ମୁଁ କିଛି ଶୁଣିବିନି, ସେ ପୋକ ଦାନ୍ତ ଓପାଡ଼ ନହେଲେ କ୍ୟାନ୍ସର ହେଇଯିବ, ବୁଝିଲୁ? ନଟିଆ, ଲୁନାରେ ବାପାକୁ ନେଇ ଡାକ୍ତରଖାନା ଚାଲେ, ମୁଁ ପଛେ ପଛେ ଯାଇ ପହଞ୍ଚୁଛି। ଆରେ ଜଟିଆ, ଆରେ ପୁଣି ସେ ବାଳୁଙ୍ଗାକୁ କାହିଁକି ଆଣିଲୁ? ଆଜି ପୁଣି କଣ ହେଲା? ନାଇଁ ଡାକ୍ତର ବାବୁ, ଆଜି ମୋତେ ବାପା ଆଣିନାହାନ୍ତି, ମୁଁ ବାପାଙ୍କୁ ଆଣିଛି। ତାଙ୍କର ଦାନ୍ତ ବିନ୍ଧା ହଉଛି ତ ସେଥିପାଇଁ। ଆଉ ଡାକ୍ତର ବାବୁ, ଯାହା କରନ୍ତୁ ପଛେ ମୋ ଦାନ୍ତ କେବେ ଉପାଡ଼ିବେନି। ଆରେ ମୁଁ ଡାକ୍ତର ନା ତୁ ଡାକ୍ତର? ମୁଁ ଆଗ ଏକ୍ସରେ କରି ଦେଖେ। ଏହେ, ଆରେ ତୋ ଦାନ୍ତଟା ପୁରା ପୋକ ଖାଇ ନଷ୍ଟ ହେଇଗଲାଣି, ଯଦି ନ ଉପାଡ଼ିବୁ ମାଢ଼ିରେ ଘା ହୋଇ କ୍ୟାନ୍ସର ହୋଇଯିବ। କ୍ୟାନ୍ସର? ନାଇଁ ନାଇଁ ନାଇଁ, ମୁଁ ପଛେ ପାକୁଆ ପାଟିରେ ବଞ୍ଚିବି, ସେ କ୍ୟାନ୍ସର କଷ୍ଟରେ ମରିବିନି। ହଉ ସୋଫାର ବସ, ମୁଁ ଦାନ୍ତ ଉପାଡ଼ିବି। ନଟିଆ, ତୋ ବାପାର ହାତ ଦୁଇଟାକ ରସିରେ ବାନ୍ଧିଦେ, ମୁଁ ତା ଗୋଡ଼ ବାନ୍ଧୁଛି। କ'ଣ, ହାତ ଗୋଡ଼ କାହିଁକି ବାନ୍ଧିବେ? ମୁଁ କ'ଣ ଛୋଟ ପିଲା ହେଇଛି? ନାଇଁ, ଚୁପ୍ ହେଇକି ବସିବି। ହଁ ଡାକ୍ତର ବାବୁ, କହିଛି ଦେଖିଲେ ସେ ସୋଫାରୁ ଡେ ମାରିକି ପଳାଇବ, ତାକୁ ଭଲ କରିକି ବାନ୍ଧ। ଆଚ୍ଛା ନଟିଆ, ଫଟୋ ଦେଖି କହିଲୁ, କୋଉ ପଟ ଦାନ୍ତ ଉପୋଡ଼ା ହବ? ହଁ ଡାକ୍ତର ବାବୁ, ମୁଁ ଦେଖୁଛି, ବାପାଙ୍କର ଡାହାଣ ପଟ କୋଳ ଦାନ୍ତ ଦୁଇଟା ପୋକ ଖାଉଛି, ସେଇ ଦାନ୍ତ ଉପୋଡ଼ା ହବ। ତୁ ଭାଇକି ଛ ହାତ ଗୋଡ଼ ବନ୍ଧା ହେଲା ବୋଲି ମୁଣ୍ଡକୁ ହଲଉଛି? ତା ମୁହଁକୁ ସିଧା କରିକି ଧାର। ହଁ, ଏଥର ତ ଦାନ୍ତ ଉପୋଡ଼ା ହେଇଗଲା। ହେ ଡାକ୍ତର ବାବୁ, ଆପଣ ଡାକ୍ତର ନା କଷେଇ? ମୋର ଯୋଉ ବାପ ଦାନ୍ତ ପୋକ ଖାଇଛି, ଆପଣ ମୋର ଡାହାଣ ପଟେ ଭଲ ଦାନ୍ତ ଉପାଡ଼ିଦେଲେ। ଆରେ ତୋ ପୁଅ ପରା କହିଲା ଡାହାଣ ପଟ ଦାନ୍ତ ଖରାପ ଅଛି ବୋଲି। ଓହୋ, ସରି ସରି, ମୁଁ ଫଟୋ ଓଲଟା ଦେଖି ଦେଇଥିଲି, ମୁଁ ଜାଣିପାରିଲିନି। ସରି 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 ନା ଗରି ଗରି, ଆରେ ତତେ ଦଉଛି ରହ। ହଉ, ଗଲା ଦାନ୍ତ ଓପାଡ଼ା ହେଇଗଲା, ଏବେ ସେ ପୋକ ଦାନ୍ତ ଓପାଡ଼। ହଁ, ପୁଣି ଓପାଡ଼ ହବ? ଆଉ ଏ କଷ୍ଟ ସହି ହବନି। ଡାକ୍ତର ବାବୁ, ଓପାଡ଼ ଦାନ୍ତ। ହଁ, ଧର ତାକୁ, ଏଥର ଆଉ ଭୁଲ ହବନି। ହେଇଗଲା, ଏଥର ତ ପୋକଡ଼ା ଦାନ୍ତ ଉପୋଡ଼ା ହେଇଗଲା। ଗୋଟାଏ ଦାନ୍ତ ଉପୋଡ଼ିବା କହିକି ମୋର ଦୁଇଟା ଦାନ୍ତ ଉପାଡ଼ିଲା, ତମକୁ ଛାଡ଼ିବେନି। ରୁହ କହୁଛି, ରୁହ, ସମସ୍ତଙ୍କୁ ଛାଡ଼ିବେନି ନା, ରୁହ, ତମକୁ ସମସ୍ତଙ୍କୁ ଦଉଛି ଏଇନା। ଆରେ ଜଟିଆ, ସରି ସରି, ଆରେ ରହ,
ଝାଡ଼ ନାଇଁ କାହାକୁ ଛାଡ଼ିବେନି। ଓ ରହ ସବୁ ଏନା।